ସକାଳୁ କାହିଁକି କେଜାଣି ପାଗଟା ପୁରା ବଦଳି ଯାଇଛି। ଝିପଝିପ ବର୍ଷା ସାଙ୍ଗକୁ ହାଲକା ହାଲକା ପବନ ବି ବହୁଛି। ପ୍ରୀତମର ସେଦିନ ଅଫିସରେ ଗୋଟେ ଜରୁରୀ କାମ ହେବାର ଥିଲା, ନହେଲେ ଏଇ ଯେଉଁ ପାଗ ପକୁଡ଼ି ଚା ଖାଇ ସେ ଘରେ ଶୋଇବା ଲୋକ। ମା ମନା କରୁଥିଲେ ମଧ୍ୟ କାମ ଯୋଗୁଁ ଯିବାକୁ ବାଧ୍ୟ ସେଦିନ। ପ୍ରୀତମ ନିଜ କାମ ସାରି ଖାଇଦେଇ ଟିଫିନ୍ ଧରି ବାହାରିଗଲା ଅଫିସ। ବର୍ଷା ଓ ପବନ ଦିନ ତମାମ ସେମିତି ହିଁ ଚାଲୁଥାଏ। ଅଫିସର କାମ ସରୁ ସରୁ ରାତି 8ଟା ହେଲାଣି। ବର୍ଷା ପବନର ମାତ୍ରା ସନ୍ଧ୍ୟାବେଳଠୁ ବଢ଼ି ବି ଗଲାଣି। କିଛି କର୍ମଚାରୀ ଆଉ ଘରକୁ ନ ଯାଇ ଅଫିସର ପାଖ ରୁମ୍ରେ ରହିଯିବାକୁ ଠିକ୍ ମନେ କଲେ, ଆଉ ପ୍ରୀତମକୁ ବି ସେଇଆ କରିବାକୁ କହିଲେ। ପ୍ରୀତମ ମନା କରୁଥିଲେ, ତା ମା ମଧ୍ୟ ସେପଟୁ ସକାଳେ ଫେରିବାକୁ ଠିକ୍ ହେବ ବୋଲି କହିଲେ। ତାପରେ ସମସ୍ତେ ମିଶି ଆଜି ବହୁତ ମଜା କରିବା, ତାସ ଖେଳିବା, ଭୋଜିଟିଏ କରିବା, ଏମିତି ସବୁ ଗପୁଥିଲେ। ଏତିକିବେଳେ ହଠାତ୍ ବିଜୁଳି କଟିଗଲା। ପ୍ରୀତମକୁ ଅନ୍ଧାରରେ ଭାରି ଡର ଲାଗେ। କେତେ ଭୂତ ପେତ ଗପ, ଅଦ୍ଭୁତ ଦୃଶ୍ୟ ସବୁ ମନେ ପଡ଼ିଯାଏ। ଏତିକିବେଳେ ତାହାର ମନେ ପଡ଼ିଗଲା ସେ ରୁମ୍ ଭିତରେ ବର୍ଷ ତଳେ ଜଣେ କର୍ମଚାରୀ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲା। ଆଉ କେହି କେହି କୁହନ୍ତି ତ ସେ କୁଆଡ଼େ ରାତିରେ ଏଇଠି ବୁଲେ। ଏମିତି ଅନେକ କଥା ତା ମନ ଭିତରେ ଆନ୍ଦୋଳିତ କରୁଥାଏ। ସେମାନେ ସମସ୍ତେ ମିଶି 6 ଜଣ ସେଦିନ ଥାଆନ୍ତି ସେ ଘର ଭିତରେ। 2 ଜଣ ଆଗ ମିଶି ରୋଷେଇ କରୁଥାନ୍ତି। ରୋଷେଇଟା ସରିଗଲେ ଆରାମରେ ବସି ଖେଳିବେ ଆଉ ମସ୍ତି କରିବେ। ଠିକ୍ ଏତିକି ବେଳେ ପ୍ରୀତମର ମା ଫୋନ୍ କରନ୍ତି, ଆଉ ପ୍ରୀତମ ରୁମ୍ର ବାହାରକୁ ଯାଇ କଥା ହେଲା। ଆଉ କଥା ସାରି ବୁଲି ପଡ଼ି ଦେଖେ ତ ଗେଟ୍ ପାଖରେ କେହି ଜଣେ ଧଳା ରଙ୍ଗର ସାର୍ଟ ପ୍ୟାଣ୍ଟ ପିନ୍ଧି ବସିଛି। ଏତେ ରାତି, ତା ପୁଣି ବର୍ଷା ପବନ, ଏ ସମୟରେ କିଏ ହେଇପାରିଥାଏ ସେଠି? ପ୍ରୀତମ କିଏ କିଏ ବୋଲି ପ୍ରଶ୍ନ କଲା, ହେଲେ କିଛି ବି ଉତ୍ତର ମିଳିଲାନି। ପ୍ରୀତମ ରୁମ୍ ଭିତରକୁ ଯାଇ ଜଣେ କର୍ମଚାରୀ ଭାଇକୁ ଡାକି ଆଣି ଗେଟ୍ ପାଖକୁ ଗଲା, ହେଲେ ଦେଖିଲା ବେଳକୁ ସେଠି କେହି ବି ନାହାନ୍ତି। ପ୍ରୀତମକୁ କଥାଟା ଭାରି କେମିତି କେମିତି ଲାଗିଲା। ସେ ଭାଇ ଜଣକ କହିଲେ, ଆରେ ତୁ କ'ଣ ଗୋଟେ ଛାଇ ଦେଖିଦେଇଥିବୁ, ଅନ୍ଧାର ହେଇଛି ତ ତତେ ସେମିତି ଜଣାପଡ଼ିଥିବ, ତୁ ଆସେ ଭିତରକୁ। ଦୁହେଁ ଚାଲିଗଲେ ଭିତରକୁ, ହେଲେ ପ୍ରୀତମ ଆଖିରେ ନାଚୁଥାଏ ସେ ଚେହେରା। ତାକୁ ଭାରି ଡର ବି ଲାଗିଲାଣି। କ'ଣ ପାଇଁ ରହୁଥିଲେ କେଜାଣି ଏ ଘରେ? ଏବେ ଯଦି ଘରେ ଥାନ୍ତି କେତେ ଆରାମରେ ଥାନ୍ତି, ଏମିତି ଭାବୁଥାଏ ବସିକି ସେ। କେମିତି ସକାଳ ହେବ ଆଉ ମୁଁ ଘରକୁ ଯିବି। ସେତେବେଳକୁ ରାତି ଆସି 10ଟା ହେଲାଣି। ରୋଷେଇ ସରିଲା ଆଉ ସମସ୍ତେ ମିଶି ଖାଇନେଲେ। ଖାଇବା ପରେ ଆରମ୍ଭ ହେଲା ତାସ ଖେଳ। ହେଲେ ପ୍ରୀତମକୁ କିଛି ଭଲ ଲାଗୁନଥାଏ। ସେ ଯୁଆଡ଼େ ବି ଯାଉଥାଏ ତାକୁ ଲାଗୁଥାଏ ତା ପଛରେ କେହି ଯେମିତି ଚାଲୁଛି। ବେଳେବେଳେ ବୁଲିକି ଦେଖେ ତ କେହି ନାହାନ୍ତି। ପରେ 1 ଘଣ୍ଟା ଧରି ତାଙ୍କ ତାସ ଖେଳ ଚାଲିଲା। ତାପରେ ସମସ୍ତେ ଶୋଇବାକୁ ଗଲେ। ହେଲେ ପ୍ରୀତମକୁ ବା କେଉଁଠୁ ନିଦ ଆସୁଛି? ବାହାରେ ପ୍ରବଳ ବର୍ଷା ପବନ, ତା ସହ ମଝିରେ ମଝିରେ ଘଡ଼ଘଡ଼ି ତାର ଭୟକୁ ଦ୍ୱିଗୁଣ କରିଦେଉଛି। କିଛି ସମୟ ପରେ ରୋଷେଇ ଘରୁ କିଛି ଶବ୍ଦ ଶୁଣିବାକୁ ପାଇଲା ପ୍ରୀତମ। ଏଠି ତ ସମସ୍ତେ ଶୋଇଛନ୍ତି, ହେଲେ ରୋଷେଇ ଘରେ କିଏ ଆଉ ଶବ୍ଦ କିଏ କରୁଛି? ଆଉ ରହିପାରିଲାନି ସେ। ରୋଷେଇ ଘରୁ ଯାଇ ଦେଖେ ତ ଗୋଟେ ବିରାଟ କାୟ ମଣିଷ, ଆଖିରେ ତାର ସତେ ନିଆଁର ଝୁଲ ବାହାରୁଛି। ସବୁ ଜାଗାରେ ସେ ଖାଇବା ଖୋଜୁଛି, ଆଉ ତାଙ୍କ ଭୋଜିରେ ବଳିଥିବା ଖାଦ୍ୟକୁ 2 ହାତରେ ଖାଇ ଚାଲିଛି। ହଠାତ୍ ତାର ଆଖି ପଡ଼ିଯାଏ ପ୍ରୀତମ ଉପରେ, ଆଉ ସେ ମାଡ଼ି ଆସେ ପ୍ରୀତମ ଆଡ଼କୁ। ପ୍ରୀତମର ଦେହ ହାତ ଏକବାର ଥରୁଥାଏ ଭୟରେ। ସେ ବିରାଟ କାୟ ମଣିଷ ପ୍ରୀତମ ପାଖରେ ପହଞ୍ଚିବା ପୂର୍ବରୁ ପ୍ରୀତମ ନିଜର ଚେତା ହରାଇ ପଡ଼ିଥାଏ। ତା ପରଦିନ ସକାଳେ ଚେତା ଫେରି ପାଇଲା ପ୍ରୀତମ। ସେ ନିଜକୁ ରୁମ୍ର ବେଡ୍ ଉପରେ ଦେଖେ, ଆଉ ତା ଚାରିପାଖରେ ତାର ସେ କର୍ମଚାରୀ ଭାଇମାନେ। ପୂର୍ବ ରାତିରେ ସବୁ କଥା ସେ ସମସ୍ତଙ୍କୁ କୁହେ, ଆଉ ସମସ୍ତେ ଶୁଣିକି ଭୟ କରିଯାଆନ୍ତି। କିନ୍ତୁ ପ୍ରୀତମ ସେ କଥାକୁ କେବେ ବି ଭୁଲି ପାରିନଥାଏ। ସେଇଦିନଠାରୁ ସେ ଆଉ କେବେ ବି ଅଫିସର ସେ ରୁମ୍ ଭିତରକୁ ଯାଏ ନାହିଁ। ଆଜି ଯାଏ ବି ପ୍ରୀତମ ସେ ରାତିରେ ଘଟିଥିବା ଘଟଣାକୁ ଭୁଲି ପାରିନି।